ଜୟ ଜଗନ୍ନାଥ। ଆମମାନଙ୍କ ଭିତରେ ଏମିତି କେହି ନଥିବେ, ଯିଏକି ଗଛକୁ ନ ଦେଖିଥିବେ, ଗଛରେ ବସିଥିବା ସେଇ ପକ୍ଷୀଟିକୁ ଦେଖିନଥିବେ, ତାଙ୍କ ବସାକୁ ଦେଖିନଥିବେ ଆଉ ସେ ପକ୍ଷୀଟି ତାର ଛୋଟ ଛୋଟ ଶାବକ ଛୁଆଙ୍କୁ ଖୁଆଉଥିବାର ନ ଦେଖିଥିବେ। ସଂସାରରେ ସବୁଠାରୁ ମମତ୍ୱ ଆଉ ସୁନ୍ଦର ଦୃଶ୍ୟ କହିଲେ ଚଳେ। ପକ୍ଷୀଟି ତାର ଥଣ୍ଟରେ ଅନେକ ଦୂର ଦୂରାନ୍ତରୁ ତା ଛୁଆ ପାଇଁ ଖାଦ୍ୟ ନେଇକି ଆସିଥାଏ। ନିଜେ ଖାଇ ନ ପାରୁଥିବା ତା ଛୁଆର ଥଣ୍ଟରେ ଦେଇଥାଏ। ନିଜେ ଭୋକିଲା ରହିକି ତା ଛୁଆକୁ ଖୁଆଏ ନିଶ୍ଚଳ ଆଉ ନିସ୍ୱାର୍ଥ ଭାବରେ। ଆଉ ଯେତେବେଳେ ତା ସନ୍ତାନର ଡେଣା ବାହାରି ଆସେ, ସେ ତାକୁ ଉଡ଼ାଇବା ଶିଖାଏ। ତାପରେ ସେ ତାକୁ ସ୍ୱତନ୍ତ୍ର କରିଦିଏ ନିଜ ଜୀବନ ଯିବା ପାଇଁ, ଏହି ସୁନ୍ଦର ଖୋଲା ଆକାଶରେ ଉଡ଼ିବା ପାଇଁ। ଆଉ ଆମେ ମଣିଷ କ'ଣ କରିଥାଉ ନା, ଯେଉଁ ପିଲାକୁ ଆମେ ପକ୍ଷୀ ଭଳି ପାଳିଥାଉ, ତା ଡେଣା ବାହାରିଲା ବେଳେ ହିଁ ତାହାକୁ ବାନ୍ଧି ଦେଉ, ଏହା ଭାବିକି ସେ ହୁଏତ ଉଡ଼ି ଦୂରକୁ ପଳେଇ ନ ଯାଉ। ଏମିତି ନୁହଁ କି ଯେ ଏହି ସ୍ଥିତିରେ ବାପା ମା ତାଙ୍କ ପିଲା ପ୍ରତି ପ୍ରେମ ନାହିଁ। ଅବଶ୍ୟ ଅଛି, କିନ୍ତୁ ଏଥିରେ ପ୍ରେମ ଉପରେ ମୋହ ଭାରା ପଡ଼ିଯାଏ, ଯାହାକି ସ୍ୱୟଂ ସନ୍ତାନ ଆଉ ନିଜ ଭବିଷ୍ୟ ଭିତରେ ବାଧା ସୃଷ୍ଟି କରେ। ଆମେ ଏହା ଭୁଲି ଯାଇଥାଉ କି ଯେ ଆମେ କେବଳ ଜନ୍ମଦାତା ବୋଲି ଭାଗ୍ୟ ବିଧାତା ନୁହେଁ। ଯେତେବେଳେ ପ୍ରେମରେ ମୋହ ଆସିଯାଏ, ତାହା ପ୍ରେମ ନୁହେଁ, ସ୍ୱାର୍ଥ ହୋଇଯାଏ। ଏଥିପାଇଁ ପ୍ରେମକୁ ପାଖରେ ରଖ ଆଉ ମୋହକୁ ଦୂରରେ। କାହିଁକି ନା ଯାହାକୁ ପ୍ରେମ କର, ତାର ବିକାଶକୁ ଅଟକାଅ ନାହିଁ।